ଦତଲା ବାଲିରେ ଚାଲି ଚାଲି ଆଣୁଛନ୍ତି ପାଣି। ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବାରୁ ବ୍ୟାପୁଛି କିଡନୀ ରୋଗ। କଳାହାଣ୍ଡି ଧର୍ମଗଡ଼ବାସୀଙ୍କର ଶୋଷ ମେଣ୍ଟାଇବା ପାଇଁ ସଂଘର୍ଷ। କେନ୍ଦୁପତ୍ର ତୋଳାଳିଙ୍କ କଷ୍ଟ, ମହଙ୍ଗା ଦୁନିଆରେ ସେମାନଙ୍କୁ ମିଳିପାରୁନି ସେମାନଙ୍କର ପାରିଶ୍ରମିକ। ସରକାରୀ ସ୍କିମ୍ରୁ ସୁବିଧା ପାଇବା ହୋଇଛି ସାତ ସପନ। ଏସବୁ ଖବର ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମୋ ସହିତ ଦେଖନ୍ତୁ ଦୁର୍ଗମ ଓଡ଼ିଶା ଆଜି ସନ୍ଧ୍ୟା 6:30।